ప్రస్తుత కొత్త సన్ ఫ్లవర్ డిటర్జెంట్ కే పవర్డ్ బై మోక్ష అగర్బత్తి. ରୋଷେଇ ଘରେ କଣ ହେଇଛି? ରୋଷେଇ ଘରେ କିଏ ଅଛି ସେଠି? ପାର୍ଥ ଶାଢ଼ୀ, ଏଇ ଶାଢ଼ୀ ପିନ୍ଧିଛି ଶାଢ଼ୀ. ଚୁପକା, ଏ ସବୁ ବାଜେ କଥା. ଏବେ ଏବେ ପୁରା ପାର୍ଥ ଅପର୍ଣ୍ଣା ସାଙ୍ଗରେ ବାହାରକୁ ଗଲା, ଏବେ ପୁଣି ସେ ରୋଷେଇ ଘରେ କେମିତି ଆସିବ? ପାଗଳଟା ନା କ'ଣ? ସେ ସମା ସମା ମୁଁ ଅଧୁଣି ନୁହଁ, ଆଉ ପାର୍ଥ ଚାରିଣୀ କି ଆଠିଣୀ ନୁହଁ. ମୁଁ ମୁଁ ତାକୁ ଦେଖିଛି, ମୁଁ ତାକୁ ଠିକ ଦେଖିଛି ସମା. ମୁଁ ତାକୁ ଚିହ୍ନି ପାରିବିନି, ସିଏ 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 ନୁହଁ. ସିଏ କ'ଣ କହିବି, ସିଏ ସିଏ ନାଲି ଶାଢ଼ୀ ପିନ୍ଧିଛି, ଆଉ ନାଲି ଶାଢ଼ୀ ପିନ୍ଧିକରି ଏମିତି ଗୋଟେ ମୋ କଥା ଯଦି ତୋର ବିଶ୍ୱାସ ହଉନି ତାହେଲେ ତୁ ଯାଉନୁ, ଯା ଦେଖିବୁ, ଯା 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 ନନ୍ଦିନୀ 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 ତମେ କଣ କଲ? କଣ ନନ୍ଦିନୀ ନନ୍ଦିନୀ ଜାଣିବା କେଇନ ସାବାସୀ ମୋ କଥା ଶୁଣିଲାନି, ବାବାକୁ ବିଦା କରିଦେଲା. ଅବିକା ଅବିକା ସମାଳେ, କେମିତି ସମାଳିବୁ ସମାଳେ, ଆମେ କେମିତି ସମାଳିଲୁ? କଣ ଅଛି ସତରେ ତା ଭିତରେ ପାର୍ଥ? ଆରେ ତମମାନେ ଏତେ ଡରୁଆ, ଏଇଠି ଭୂତ ଫୁତ କେହି ନାହାନ୍ତି ରେ, ନା ପାର୍ଥ ଅଛି ନା ସେ ନାଲି ଶାଢ଼ୀ, କେହି ନାହାନ୍ତି. ମାନେ ନି ତମେ ଆମକୁ ସତରେ ଡରେଇ ଦେଇଥିଲ, ମୁଁ ତ କଣ ବୋଲି ଭାବି ଦେଇଥିଲି ତମେ ବିନା ଆହେ ଭଗବାନ ଭଗବାନ. ଆରେ ପାର୍ଥ ତ ଅପର୍ଣ୍ଣା ସାଙ୍ଗରେ ଗଲା, ସେ ଏଠି କୋଉଠୁ ଆସିଲା? ପୁଣି ନାଲି ଶାଢ଼ୀ? ତମେ ବି ଏତେ ସୁନ୍ଦର ମିଛ କହିପାର? ବା ଦେଇ, ତୁ ତା ଉପରେ ପାଦ ରଖିଦେଲୁ? ଆଉ ତାହେଲେ ଚିନ୍ତା କଣ, ଲେମ୍ବୁ ଉପରେ ପାଦ ରଖିଦେଲୁଣି ମାନେ ଆଉ କିଛି ଅସୁବିଧା ନାହିଁ, ଏବେ ଲେମ୍ବୁଟାକୁ ନେଇକି ବାହାରେ ଫୋପାଡ଼ି ଦେ. ନାନି, ଲେମ୍ବୁଟା ଗୋଡରେ ବାଜିଲା କିଛି ହେଲାନି, ହାତରେ ଉଠେଇଦେଲେ ପ୍ରୋବ୍ଲେମ ହେଇଯାଉଛି ନାଇଁ? ହଉ ଯାଅ ଘର, ଆଉ ଅଳିଆ କରନି. ଲେମ୍ବୁକୁ ନେଇକି ବାହାରେ ଫିଙ୍ଗି ଦିଅ. ତୁ ବିଷୟା କହୁଛୁ, ଏ କଥା ମୁଁ କହୁନି, ବାପା କହିକି ଗଲେ ଲେମ୍ବୁଟା ତମେ ନେଇ ବାହାରେ ଫିଙ୍ଗିବନି, ଆଉ କଣ ମୁଁ ନେଇ ବାହାରେ ଫିଙ୍ଗିବି? ପିସ୍ନାନି, କିନ୍ତୁ ମୁଁ ଗୋଟେ କଥା ତ ବୁଝିସାରିଲିଣି, ସେ ବାବାଙ୍କୁ ପୁଣି ଥରେ ଏ ଘରକୁ ଡାକିବାକୁ ହିଁ ପଡ଼ିବ. ତମକୁ କେହି ବିଶ୍ୱାସ କରନ୍ତୁ କି ନ କରନ୍ତୁ,
ମୁଁ କିନ୍ତୁ ତମକୁ ବିଶ୍ୱାସ କରୁଛି। ମୁଁ ବିଶ୍ୱାସ କରୁଛି ଯେ ଏ ଘରେ ନିଶ୍ଚୟ କିଛି ଗଡ଼ବଡ଼ ଅଛି। ଆଜି ସିନା ତମକୁ କେହି ବିଶ୍ୱାସ କରୁନାହାନ୍ତି, କିନ୍ତୁ ସମୟ ଆସିବ, ସମସ୍ତେ ଏ କଥା ମାନିବାକୁ ବାଧ୍ୟ ହେବେ। ତୁ ବିଶ୍ୱାସ କରିନଥିଲି, ମୋ ଆଡ଼େ ମୋ ଆଖି ଚୁଉଛି, ପାଠକୁ ମୁଁ ଦେଖିଛି, ସିଏ ସିଏ ନାଲି ଶାଢ଼ୀ ପିନ୍ଧିଥିଲା। ତମେ ଦେଖିଛ, ମୁଁ ବି ଦେଖିଛି। ଆଉ ଏ ଘରର ଲୋକମାନେ ଖୁବ୍ ଶୀଘ୍ର ଦେଖିବେ, ସେ ଖୁବ୍ ଶୀଘ୍ର ସମସ୍ତଙ୍କ ସାମ୍ନାକୁ ଆସିବ। ସୁନା ଝିଅଟା ଆମ ଲୋ ଖାଇଦବ ଲେ ଖାଇଦବ ଆଜ୍ଞା। ଦେଖ ଦେଖ ଦେଖ, ତୁ ନ ଖାଇଲି, ସେଠି ବାଇମିନ ଅଛି, ବାଇମିନ ଆସି ସବୁ ଖାଇଦବ। ନାଇଁ ନାଇଁ, ଆମେ କାଇଁ ବାଇମିନ କି ଦବା, ଆମ ଛୁଟା ଖାଇବ ନା, ନେଲେ ଖାଇଦେ ଖାଇଦେ ଖାଇଦେ, କଣ କରିବୁ, ଏଡ଼େ ଟିକେ ପିଲା ୟାକୁ ପୋଷେଇକିରି ଖୁଆଇ ପାରୁନି। ଦେଖ ମାମା ହାତ ପୁରା ପୋଡ଼ିଯାଇଛି, ମାମା କେମିତି ତତେ ଖୁଆଇବ, ଖାଇଦେ ଗେଲି ଯୋଉଟା ସବୁ ବୁଝିଯିବ, ଆଉ ଖାଇଦବ ଆଉ ଟିକେ ଖା। ନାଇଁ ଓହୋ, କଣ କରିବି ମୁଁ କିଛି ଜାଣିପାରୁନି। ତା ହାତ ପଡିଯାଇଛି, ସେ ଖୁଆଇ ପାରିବନି, ଇଏ ଖାଉନି ଯେ ଜିଦି କରୁଛି କଣ। ଓହୋ ଭଗବାନ, ତା ମାର ତ ହାତ ପଡିଯାଇଛି, ସେ ଖୁଆଇ ପାରିବନି। ଏଇ କଣ ହେଲା କକା, ଆରେ ଏଡ଼େ ବକଟି ପିଲା, ତାର ଏତେ ରାଗ, ମୋ ହାତରୁ ଜମା ଖାଉନି ଖାଉନି। ନା ପୂର୍ବୀର ହାତ ପଡିଯାଇଛି ବୋଲି ମୁଁ ଭାବିଲି ତାକୁ ଟିକେ ଖୁଆଇ ଦେବି, ହେଲେ ମୋ ହାତରୁ ସେ ଜମା ଖାଉନି, ଯେତେ ବୁଝେଇଲେ ବି ସେ ଜମା ବୁଝୁନି। ତମେ ବୁଝିପାରୁନ କଣ, ତମେ ବୁଝିପାରୁନ ଯେ ସେ କଣ ପାଇଁ ଖାଉନି। ମୁଁ ତ ଯେତେ ବୁଝଉଛି ସେ ଖାଉନି, ଆଉ ଗୋଟେ କାରଣ ଅଛି, ତା ବା ସବୁବେଳେ ଖୁଆଇ ଦିଏ ସେଇଥିପାଇଁ ତ। ଆଉ ଗୋଟେ କାରଣ ଅଛି, ଆଉ ଅସଲ କଥାଟା ହଉଛି ତାଙ୍କୁ ତମ ମୁହଁଟା ଭଲ ଲାଗୁନି। ମୋ ମୁହଁଟା ଏଡେ ଖରାପ, ଟିକି ପିଲାଟା କୋଉ ପସନ୍ଦ ଆସୁନି। ଆଜି ଜାଣିଛ ନା କଣ, ଦିଅ ତାକୁ ଦିଅ। ହଉ ନେ ନେ ଯା, କୁହା ମୁଁ କେମିତି ରହୁଛି ମୁଁ ଜାଣିଛି। ଆସିଲା ଆସିଲ, ଏପଟେ ଆସ, ଛୁଆଟା ଗୋଟେ ଖୁଆଇ ପାରୁନ। ଆମେ ଖାଇବା ନା, ଶୁଣୁ ବି ଖାଇବ। ଦେଖ ମୋ ମୁହଁ ମନକୁ ଯାଉନି, ମୋ ମୁହଁ କଣ ଏତେ ଖରାପ। ଖାଇଦିଅ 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 ଖାଇଦିଅ। ସେ ତ ଖାଇଦେଲା, ଦେଖିଲ ତା ମାନେ ମାନେ କିଛି ନୁହଁ, ସୁରଭି ବଡ଼ ହେଲେ ତାକୁ ପଚାରିବା ପାଇଁ ପଡିବ। ରବି ତମେ ଯୋଉ ଛୋଟ ଥିଲ, ଇଏ ଯୋଉ ଅଜା ଆମର, ତାଙ୍କ ମୁହଁରେ କଣ ଏମିତି ପ୍ରୋବ୍ଲେମ ଥିଲା ଯେ ତମେ ଖାଉନଥିଲ, କଣ କଣ ପ୍ରୋବ୍ଲେମ ଥିଲା କହୁନ। ହେଲା ହେଲା, ମୁଁ ଯାଉଛି, ମୁଁ ବି ଦେଖିବି ତୁ ତାକୁ କେମିତି ଖୁଆଉଛୁ, କେମିତି ସମ୍ଭାଳୁଛୁ। ଆରେ ଆରେ କାକା ଶୁଣ, ଜମା ନୁହେଁ। ଆରେ ଆରେ ସତରେ କହିଲ କଣ, ଆଉ କଣ ଖୁସିରେ ପଳଉଛି। ଆରେ କାକା ଶୁଣ ଟିକେ, ସୁରଭି ଏ ଅଜା ପୁରା ଗରମ ଆଉ, ହେଲା ହଉ ଆମେ ଏବେ ଅଜାଙ୍କ କଥା ମୋଟେ ଚିନ୍ତା କରିବାନି, ହେଲା ଆମେ ଏବେ ଟିକେ ଖାଇବା। ପଡିଯିବ ପଡିଯିବ ପଡିଯିବ, ଏବେ ଖାଇବା, ଭେରି ଗୁଡ୍। କାକା ମୁଁ ମନେ ପକାନି, ଖାଇଦିଅ ଖାଇଦିଅ ଖାଇଦିଅ। ଓହୋ ନିଅ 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 ନିଅ, ଶୁଣ ମାମା ଶୁଣ, ଦେଖ ଦେଖ ଦେଖ, ମୋ ଅବସ୍ଥାଟା ବୁଝୁନ। ଦେଖ ମୁଁ କାକାଙ୍କୁ ଯେମିତି କଥା କହିଛି, ହେଲା ତମେ ଯଦି ନ ଖାଇବ ନା ମୋର ଇଜ୍ଜତ ମୋତେ ସବୁ ନେଇଯିବେ। ଭେରି ଗୁଡ୍ ଭେରି ଉଚ୍ଚ, ଏଇ ମୋ କଥାଟା ବୁଝୁଛ ତମେ, ଠିକ ଆଉ ନିଅ ନିଅ ନିଅ, ଖାଇଦିଅ ଖାଇଦିଅ ଖାଇଦିଅ। କଣ କଲ କହିଲ, ସବୁ ଖାଇଦେଲ, ଏବେ କଣ ଖାଇବ। ତମେ ଆଜିକାଲି ନା ବହୁତ ବଦମାସ ହେଇଗଲାଣି, ଗୋଟେ କାମ କରିବି, ତମର କମ୍ପ୍ଲେନ୍ ତମ ମାମାଙ୍କୁ ଦେଇଦେବି, ମାମା ବାଡ଼େଇବେ।
ଦେବେ ଆଉ ହେଲା ଶୁଣିବନି ତୁ ତାକୁ ଗୀତ ଶୁଣେଇଲେ ଯାଇ ସେ ଚୁପ ହବ ଯେମିତି ତା ମା ତାକୁ ଶୁଣାଏ ତା କଣ ଠିକ କହିଲି ନା ପୂର୍ବୀ ମୁଁ ହଁ ତୁ ଗୀତ ପୁଣି ଏବେ ତୋ ମୁଣ୍ଡ ଖରାପ ହେଇଛି ନା କଣ ମୁଁ ଗୀତ ଗାଇଲେ ଯଦି ପୂର୍ବୀ ଖୁସି ହେବେ ସୁରଖୁର କାନ୍ଦ ବନ୍ଦ ହେଇଯିବ ତେବେ ମୁଁ ଗୀତ ଗାଇବି ସିଓର ଗୀତ ଗାଇବି ବୁଝିପାରୁନି ତମର ଏମିତି କଣ ହେଇଯାଇଛି ତମେ ଯାହା ସବୁ କରୁଛ ନିଜେ ଜାଣିପାରୁଛ ତ ଆଚ୍ଛା ଆମେ ତ ସାଙ୍ଗ ହେଇ ମାଙ୍କ ଦର୍ଶନ ପାଇଁ ଗଲେ ହଠାତ୍ ତମେ ସେଠି କୁଆଡେ ଗାଇବ ହେଇଗଲ ତମେ ଠିକ ସେ ମାଙ୍କ ଦର୍ଶନ କରିଛ କି ନାହିଁ ମୁଁ କେମିତି କାହାକୁ କଣ ବୁଝେଇବି ଦୁର୍ଗା ମାଙ୍କ ସାମ୍ନାକୁ ଯିବା ମୋ ପକ୍ଷେ ସମ୍ଭବପର ନୁହଁ ବା ସେଠିକି ଗଲେ ମତେ ଖୁବ କଷ୍ଟ ହଉଛି ନା ମୋ ମନ୍ଦିର ବେଢ଼ାରେ ପାଦ ଧୋଇପାରୁଛି ନା ମାଙ୍କ ଦର୍ଶନ କରିପାରୁଛି ପାର୍ଥ ମୁଁ ତମକୁ କିଛି ପଚାରୁଛି ପରା ତମକୁ କଣ ଶୁଣାଯାଉନି ଠିକ ଅଛି ନ କୁହ ମତେ ନିଦ ଲାଗୁଛି ମୁଁ ଶୋଉଛି ମୁଁ ବି ତମକୁ କେବେ କିଛି ପଚାରିବିନି
ଗୁଡା କେତେ ଶାନ୍ତ ଲାଗୁଛି। ଭଗବାନ କରନ୍ତୁ ସବୁବେଳେ ଏମିତି ଥାଉ, ହସ ଖୁସିରେ ଥାଉ। କିଏ କିଏ ଝରକାଟା ଖୋଲା ଅଛି, ଏଇଠୁ ପବନ ବାଜି ଅତ୍ୟନ୍ତ ଧ୍ୟାନର ସହିତ ଦେଖ କନ୍ୟା, ରକ୍ତର ବୁନ୍ଦା କୁଆଡେ ଗତି କରୁଛି, ରକ୍ତର ବୁନ୍ଦା ଯୁଆଡେ ଗତି କରୁଛି ଆତ୍ମା ସିଆଡେ ଯାଇଛି। ରେଖା ତ ମୁଁ ଜାଣେ, ସେପଟେ ଷ୍ଟୋର ରୁମ୍ ଅଛି, ଛାତ ପାଖରେ ଯୋଉ ରୁମ୍ଟି ଅଛି ଆତ୍ମାଟା ସେଇଠି ଥାଇପାରେ। ତମେ କୁଆଡେ ଯାଉଛ? ନିଜର ବର୍ବାଦୀକୁ ଡାକିବ ନା କଣ? ସେ ତାନ୍ତ୍ରିକ ବାବା କଣ କହିଥିଲେ ମନେ ନାହିଁ? ସେ କହିଥିଲେ ଷ୍ଟୋର ରୁମ୍ ଆଉ ସିଡ଼ି ପାଖ ପାଖ ଯୋଉ ରୁମ୍ ଅଛି ସେଇଠି ସେ ପ୍ରେତାତ୍ମା ରହୁଛି। ମୁଁ ତ ଭୁଲି ଯାଇଥିଲି, ଇଏ ସେଇ ସିଡ଼ି ପାଖ ରୁମ୍ର ତ ଇଏ ପାର୍ଥ। ସେ ଆତ୍ମା ପାର୍ଥ ଦେହରେ ପ୍ରବେଶ କରିସାରିଛି, ସେ ଆତ୍ମା କୋଉଠି ନାହିଁ, ପାର୍ଥ ଦେହରେ ହିଁ ଅଛି। କଣ ହେଇଛି ତୋର, ଏମିତି ପାଟି କଲୁ କାହିଁକି? କହୁନି ତୋର କଣ ହେଲା, ମୁଣ୍ଡ କେମିତି ମାରିଲା ତୋର?
ଗୋଟେ ପଡିଲା କଣ ଦେଖା ଯାଉନା ଏଠି ପୋଡ଼ାଗଲା ସିଏ ଅପର୍ଣ୍ଣା ଦିଦି କଣ ହେଇଛି ଆରେ ତୁମେ ଏତେ ଜୋର ଚିଲେଇଲ କଣ ପାଇଁ କଣ ହେଇଛି କୁହ ସତ୍ୟା ସେସବୁ କଥା ଛାଡ ତୁ ଗୋଟିଏ ଫାଷ୍ଟ ଏଡ୍ ବକ୍ସଟା ନେଇକି ଆସୁ ମଲା ସେ ଆଗ କହିଲେ ତ ତାର କଣ ହେଇଛି ଅପର୍ଣ୍ଣା ପାର୍ଥ କାହିଁ ପାର୍ଥ କାହିଁ ଦେଖାଯାଉନି କୁଆଡେ ଏଠି ପାର୍ଥ ଏବେ କୋଉଠି ଦବ କେମିତି ଜାଣିବି ଜଣାପଡୁଛି ପାର୍ଥ ଏଠି ତ ନାହିଁ ପାର୍ଥ ଭାଇ ଆସିଲେଣି ବାଥରୁମ୍ ଯାଇଥିଲେ ବୋଧେ ପାର୍ଥ ଭାଇ ତମେ ବାଥରୁମ୍ ଯାଇଥିଲ ନା ତମେ ଜାଣିଛ ଅପର୍ଣ୍ଣା ଦିଦିଙ୍କ ମୁଣ୍ଡ କେମିତି ଫାଟିଲା ଜାଣିଛ କି କଥା ମୁଁ ତା ସ୍ୱାମୀ ମୁଁ ଜାଣିପାରିଲିନି ତା ମୁଣ୍ଡ କେମିତି ଫାଟିଲା ମୁଁ ପୁରା ତାକୁ ବଞ୍ଚେଇଲି ତାକୁ ଉଠେଇକି ଆଣିଲି